ଚନ୍ଦ୍ରରେ ଆମ ଜାତୀୟ ପତାକା ଦେଖି ଆମ ଛାତି ଫୁଲି ଉଠେ। ଯେଉଁ ଦେଶକୁ ଗରିବ ଦେଶର ଟ୍ୟାଗ୍ ଦେଇ ମଜାକ ଉଡ଼ାଉଥିଲେ, ସେ ଆଦିପୁରୁଷ ବଜେଟରେ ଚନ୍ଦ୍ର ଦକ୍ଷିଣ ମେରୁରୁ ସଫଳ ଲ୍ୟାଣ୍ଡ କରିଥିଲା, ବିଶ୍ୱର ପ୍ରଥମ ଦେଶ ପାଲଟିଥିଲା। ଦେଖିବାକୁ ଗଲେ କିଛି ବର୍ଷ ଭିତରେ ଭାରତ ଦମଦମ ବିଶ୍ୱ ରେକର୍ଡ କରିଛି। ଖାସ୍ ସେଥିପାଇଁ ଭାରତ ଅନେକ ଦିନ ପରେ ନୂଆ ମିଶନ କରିବାକୁ ଯାଉଛି। ତାହା ହେଲା ସ୍ପେସ୍ ଦୁନିଆରେ ବାସ୍ତବ ପାଲଟିକି ଯିବ। ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଚନ୍ଦ୍ର ରହସ୍ୟ ଜାଣିବାକୁ, ତାର ଜିଜ୍ଞାସା ଜାଣିବାକୁ ବହୁତ ଇଚ୍ଛା। ତାହା ସହ ସୂର୍ଯ୍ୟ ମିଶନ ବି ହୋଇସାରିଲାଣି। କିନ୍ତୁ ଏସବୁକୁ ମିଶନ କଲେ ଲାଭ କ'ଣ ହେଉଛି? ତାହେଲେ ଡେରି ନକରି ଇସ୍ରୋ କରୁଥିବା ମିଶନକୁ ଆସନ୍ତୁ ଜାଣିବା। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତା ଫଳରେ ଆପଣ ସାଙ୍ଗମାନେ ମଧ୍ୟ ଏହି ମିଶନର ରହସ୍ୟ ବିଷୟରେ ଜାଣିପାରିବେ। ମୁନ୍ ମିଶନ ଭିତର କଥା କହିବା, ତା 65 ବର୍ଷ ପୂର୍ବେ ଆମ ବିଶ୍ୱରେ ଅନେକ ଦେଶ ଚନ୍ଦ୍ରକୁ ଯିବାର ପ୍ରୟାସ ଆରମ୍ଭ କରିଥିଲେ। ଆଜି ଯାଏ 146ଟି ମୁନ୍ ମିଶନ ଲଞ୍ଚ ହୋଇସାରିଲାଣି। ଆମେରିକା 59 ମିଶନ, ରୁଷ 58ଟା ମିଶନ, ଚାଇନା 8ଟି ମିଶନ, ଭାରତ 3ଟି ମିଶନ ମାତ୍ର ମିଶନ କରିଛି। ଆପଣଙ୍କୁ ଲାଗୁଥିବ ଏତେ ସାରା ମିଶନ ଖାଲି ଚନ୍ଦ୍ର ପୃଷ୍ଠରେ ପହଞ୍ଚିବା ପାଇଁ। ପ୍ରକୃତରେ ଏସବୁ ମିଶନ ଏହାର ଭଳି ନୁହେଁ। ମୁନ୍ ମିଶନ 7 ପ୍ରକାର ରହିଛି। ତାହା ହେଉଛି, 1 ନମ୍ବର ଚନ୍ଦ୍ର ପାଖରେ ଗତି କରିବା, 2 ନମ୍ବର ଚନ୍ଦ୍ର ଅର୍ବିଟକୁ ସ୍ୟାଟେଲାଇଟରେ ପଠାଇବା, 3 ନମ୍ବର ଚନ୍ଦ୍ରପୃଷ୍ଠରେ ଇମ୍ଫାଇଲ୍ ଲ୍ୟାଣ୍ଡ କରାଇବା, 4 ନମ୍ବର ଚନ୍ଦ୍ରପୃଷ୍ଠରେ ସ୍ପଷ୍ଟ ଲ୍ୟାଣ୍ଡ କରି ସେଠାରେ ପହଞ୍ଚିବା, 5 ନମ୍ବର ସେଠାରେ ନିଜର ରୋବୋଟ ପଠାଇ ସାମାନ୍ୟ କଲ୍ୟାଣକୁ ପରୀକ୍ଷା କରିବା, 6 ନମ୍ବର କାମ କରି ପୁଣି ଥରେ ପୃଥିବୀ ପୃଷ୍ଠକୁ ଫେରି ଆସିବା, 7 ନମ୍ବର ଚନ୍ଦ୍ରପୃଷ୍ଠରେ ମଣିଷକୁ ପଠାଇବା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଚନ୍ଦ୍ରକୁ ଯିବା ପାଇଁ ରେସ୍ରେ ବର୍ତ୍ତମାନ ସୁଦ୍ଧା ଯେଉଁ 4ଟି ଦେଶ ଲାଗିଛି, ସେଥିରୁ ସବୁଠୁ ଚାଇନା ଆଗରେ 1 ନମ୍ବର ଅଛି, ଯିଏକି ଏହି ରେସ୍ରେ 16 ବର୍ଷ ତଳୁ ସାମିଲ ହୋଇଥିଲା। କିନ୍ତୁ 16 ବର୍ଷରେ ଯେତିକି ମୁନ୍ ମିଶନ ହୋଇଛି, ସେଥିରୁ ଅଧା ମିଶନ ଚାଇନାର। ତାହେଲେ ଭାବନ୍ତୁ ବିଶ୍ୱରେ ତାର ନାଁ କରିବା ପାଇଁ କେତେ ମାତ୍ରାରେ କମ୍ପିଟିସନ୍ ଲାଗିଛି। ଭାରତ ସେହି ତୁଳନାରେ ତାର ଗୋଟେ ବର୍ଷ ପରେ ମୁନ୍ ମିଶନ କରି ଏକମାତ୍ର 3 ଥର ଚେଷ୍ଟା କରିପାରିଥିଲା। କୌଣସି ବି ଦେଶ ତାର ଖୁସି ପାଇଁ ମିଶନ କରିନାହାନ୍ତି, ବରଂ ସାଇଣ୍ଟିଷ୍ଟ ରିଜନ୍ ପାଇଁ, ପଲିଟିକ୍ସ ପାଇଁ ଏବଂ ଟଙ୍କା ଖର୍ଚ୍ଚ କରି ବଡ଼ ବଡ଼ ମିଶନ କରିଛନ୍ତି। ଏହି ତିନୋଟି ଦେଶ ପଇସା ଅଭାବ ନଥାଏ, ସେଥିପାଇଁ ସେମାନେ ଏଗୁଡ଼ିକ ମୁନ୍ ମିଶନ ଚନ୍ଦ୍ରକୁ ପଠାଇଛନ୍ତି। କିନ୍ତୁ ଆମ ଭାରତ ପାଖରେ ଏତେ ପଇସା ନାହିଁ ଯେ ସେ ଏତେ ମୁନ୍ ଛାଡ଼ିପାରିବ। କିନ୍ତୁ 2023ରେ ମାତ୍ର 660 କୋଟି ଖର୍ଚ୍ଚ କରି ଇତିହାସ ରଚିଛି ଆମ ଭାରତ।